ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ଗ୍ରାମ ପଞ୍ଚାୟତ ଝାଙ୍କରପାଲି ଶନି ମନ୍ଦିର ଠାରେ ନାମ କୀର୍ତ୍ତନ ଚାଲିଛି। ଦେଖିପାରୁଥିବେ ଲାଙ୍ଗବାହାଲ କୀର୍ତ୍ତନୀୟ ମଣ୍ଡଳୀ ନାଚୁଛନ୍। ଏଇଥିରେ ଆମର ଗାୟକ ଅଛନ୍ କାଉଁସି ପାଣିର ନନ୍ଦୀ କିଶୋର ପ୍ରଧାନ।
ଗୋପାଳପୁର ଲେଡିଜ୍ କୀର୍ତ୍ତନ ପାର୍ଟି ପହିଲା କରି ଶିଖୁଛନ୍। ଇଟା ପହିଲା କରି ଆଉ ପହିଲା କରି ତାକର ଶୋ ଆଏ। ପହିଲା ପ୍ରୋଗ୍ରାମ ଝାଙ୍କରପାଲିରେ ଶନି ମନ୍ଦିର ଠାରେ ଏଇଟା ପ୍ରୋଗ୍ରାମ ଚାଲିছে ଦେଖିପାରୁଥିବେ। ଦୋକାନୀ ଭାଇମାନଙ୍କୁ ଅନୁରୋଧ, ରାସ୍ତା ଉପରେ ଦୋକାନ ବାଡ଼ି ଦିଅନ୍ତୁ ନାହିଁ, କାହିଁକି ନା ଯାଞ୍ଚ କରିବା ପାଇଁ ବହୁତ ଅସୁବିଧା ହେଉଛି।
Hare
देखिपे बहुत बढ़िया नचुचन गोपालपुर लेडीज कीर्तन पार्टी पहला प्रोग्राम और फास्ट करी भी शिखुचन बहुत बढ़िया।